ସବୁ ହସ ପଛରେ ଗୋଟେ ଦୁଃଖ କାହାଣୀ ଥାଏ, ଆଉ ଆଜି ମୁଁ କହିବାକୁ ଯାଉଛି ସେମିତି ଗୋଟେ କାହାଣୀ। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ କ୍ଲିୟର କରିକି ଲଲିତ ଆସିଯାଇଥିଲା GCEK ଭବାନୀପାଟଣାକୁ। ଆସିକି ସେ ଦେଖୁଛି କଲେଜର ଏ ଦୃଶ୍ୟ, ଆଉ ଭାବୁଛି ଇଏ କ'ଣ ହେଲା ତା ସହିତ। ଆରେ ଇଏ କ'ଣ ହେଲା? ମୁଁ କ'ଣ କଲେଜକୁ ଏଇଆ ଭାବିକି ଆସିଥିଲି? କ'ଣ ଭାବିଥିଲି ଇଏ କ'ଣ ବାହାରିଲା? ଭାବିଥିଲି ଯାଇକି IITରେ ମୁଁ ପଢ଼ିବି, କ'ଣ କରିବି, ଆଉ ଆଜି ହେସ୍ ସବୁକିଛି ଭାବନା ଭାବନା ହିଁ ରହିଗଲା। ତ ଆପଣମାନେ ଦେଖି ପାରୁଛନ୍ତି ଏ ହସ ହସ ମୁହଁକୁ, ଯିଏକି ସାଙ୍ଗସାଥିଙ୍କ ସହିତ ମିଶିକି କେତେ ଖୁସିରେ ରହୁଥିଲା, କିନ୍ତୁ ଭଗବାନଙ୍କୁ ସାୟଦ ଏଇଟା ମଞ୍ଜୁର ନଥିଲା। କଲେଜରେ ଏମିତି କ୍ଲାସ୍ ଚାଲିଥିଲା, ଆଉ ଧୀରେ ଧୀରେ ଗୋଟେ ବର୍ଷ ବିତିଗଲା। ଲଲିତ ତା ସାଙ୍ଗମାନଙ୍କ ସହିତ ମିଶିକି ବହୁତ ଖୁସିରେ ରହୁଥିଲା। ଗପଟା ଯେତେ କୁହାଯିବ ସେତେ ସତ ସେତେ ମିଛ, ସେମିତି ସବୁ ଖୁସି କିଛି ସମୟ ଯାଏଁ ରହେ। ସମୟ ତା ଗତିରେ ବିତି ଚାଲିଲା, ଆଉ ଲଲିତ ସିନିୟର ହୋଇଗଲା। ତାକୁ କଲେଜରେ ସମସ୍ତେ ଜାଣିଲେ। ତାପରେ ଆସିଲା ଉଡ଼ାନ, ଯେଉଁଟାକି ଆମ କଲେଜର ଫେଷ୍ଟ ଥିଲା, ଆଉ ସେଇ ଫେଷ୍ଟରେ ସେ ଦେଖିଲା ଲିମାକୁ। ସେଇଠୁ ଆରମ୍ଭ ହେଲା ତା ଜୀବନର ଗୋଟେ ସୁନ୍ଦର କାହାଣୀ, ଲିମା। ତ ଲିମା ଥିଲା ଲଲିତର ଜୁନିୟର, ଯିଏକି ତାକୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ଏକଥା ଲଲିତ ଜାଣିନଥିଲା। ସେଇଠି ଲଲିତ ବସିଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଖେଳୁଥିଲା ଟ୍ରୁଥ୍ ଆଣ୍ଡ୍ ଡେୟାର୍ ଗେମ୍। ତ ସେଇ
ଟ୍ରୁଥ୍ ଆଣ୍ଡ ଡେୟର୍ ଗେମ୍ ତା ଲାଇଫ୍ର ଗୋଟେ ଏମିତି ଡିସିଜନ୍ ନେଇଯିବ ସେ ଜାଣିନଥିଲା। ତ ଖେଳ ଖେଳରେ ତାକୁ ମିଳିଗଲା ଡେୟର୍, ଆଉ ସେ ତା ସାଙ୍ଗମାନଙ୍କ କଥା କାଟି ନପାରି ପହଞ୍ଚିଗଲା ତା ଡେୟର୍ କମ୍ପ୍ଲିଟ୍ କରିବା ପାଇଁ। ଏକ୍ସକ୍ୟୁଜ୍ ମି, ୟୋର୍ ନେମ୍? ଅଲ୍ସୋ ସୁଇଟ୍ ନେମ୍। ଆଣ୍ଡ ମାଇ ନେମ୍ ଇଜ୍ ଲଲିତ କୁମାର ସେଠୀ, ଆଣ୍ଡ ଆଇ ୱାଣ୍ଟ ଟୁ ସେ ୟୁ ସମଥିଂ, ଆଇ ଲଭ୍ ୟୁ। ସେଇଠୁ ଆରମ୍ଭ ହେଲା ଆମ ସାଙ୍ଗ ଲଲିତର ଲଭ୍ ଷ୍ଟୋରି। ସେ ଲିମା ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁଥିଲା, ଆଉ ତା ସହିତ ସଦାବେଳେ କଥା ହେଉଥିଲା, ତାକୁ ତା ଲାଇଫ୍ର ସବୁ ଛୋଟ ବଡ଼ କଥା କହୁଥିଲା। ମାନିନିଅ ଲିମା ତା ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇସାରିଥିଲା। କିନ୍ତୁ ସେଦିନର ଏ ଦୃଶ୍ୟ ତା ଜୀବନ ବଦଳେଇ ଦେଇଥିଲା। ସେ କେବେ ଭାବିପାରିନଥିଲା ଯେ ତା ସାଙ୍ଗ ତା ସହିତ ଏମିତି କରିପାରିବ, ଯାହାକୁ ସେ ତା ଭାଇ ଭଳିଆ ଭାବୁଥିଲା। ଭାଇ ଲଲିତ, ଇଏ କ'ଣ? ସେଇଠି ଭାଙ୍ଗି ଯାଇଥିଲା ଲଲିତର ହୃଦୟ। ତାପରେ ସେ ନିଜକୁ ସମସ୍ତଙ୍କଠୁ ଦୂରେଇ କରିଦେଇଥିଲା। ବିଗତ ଦିନ ଗୁଡ଼ାକୁ ଯେତେବେଳେ ମୁଁ ମନେ ପକାଏ, ମୋ ପାଖରେ କ'ଣ କିଛି ନଥିଲା। ମୋ ସାଙ୍ଗ ଥିଲେ, ହସ ଖୁସି ଥିଲା, ଆଉ ଆଜି ଏଇ ବର୍ତ୍ତମାନ ମୁଁ ସବୁକିଛି ହରାଇ ବସିଛି। ଜୀବନରେ ଚଲାପଥରେ ମୁଁ ଏବେ ଏକା, ଜାଣିପାରୁନି ମୁଁ କ'ଣ କରିବି। ସବୁ ଥାଇକି ବି କିଛି ନାହିଁ ମୋ ପାଖରେ। ଏଇ ଅନ୍ଧାର ଭିତରେ ମୁଁ ଖୋଜି ବୁଲୁଛି ମୋର ବାସ୍ତବିକତାକୁ। ତାପରେ ସେ କେଉଁ ବି କ୍ଲାସ୍ରେ ମନ ଦେଉନଥିଲା, ଜମା ବି ପଢ଼ୁନଥିଲା, କାହା ସହିତ ମିଶୁନଥିଲା। ଯେତେବେଳେ ଦେଖ ସେ ଏକୁଟା ବସିଥିଲା, ମାନ ସେ କାହାକୁ କିଛି କହିବାକୁ ଚାହୁଁଛି କିନ୍ତୁ କିଛି କହିପାରୁନଥିଲା, ମାନ ଗୋଟେ ଅଧୁରା କାହାଣୀର ଅଫସୋସ୍ ରହିଯାଇଥିଲା। ହ୍ୟାଲୋ, ହଁ ବାପା, କ'ଣ କରୁଛ? ନାଇଁ ମୁଁ ଏବେ ବସିଥିଲି ଆଉ। ଆଉ ମା କେମିତି ଅଛନ୍ତି? ହଁ ଜାଣିଛି, ତାଙ୍କ ଦେହ ଭଲ ନଥିଲା, ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି ନା ସେ? ହଁ ନାଇଁ, ତୁମେ ଯେଉଁ ଆଶା ଦେଇକି ପଠେଇଥିଲ ମୋତେ ଲାଗୁନି ମୁଁ ସେସବୁ ଡିଜାୟାର ଫୁଲଫିଲ୍ କରିପାରିବି। ହଁ ଏଇ ସାଙ୍ଗମାନେ କି ଆଉ ନାହାନ୍ତି, ଆଉ ଏମିତି କିଛି ଇନ୍ସିଡେଣ୍ଟ ହେଇଗଲାନି, ଆଉ କିଛି ମୋତେ କରିବାକୁ ଇଚ୍ଛା ନାହିଁ। ନା ପାଠ ହେଉଛି ନା ଆଉ ଖେଳ, ନିଜକୁ ରିଏଲାଇଜ୍ କଲାବେଳକୁ ଗୋଟେ ଟାଇମ୍ରେ ମୁଁ କ'ଣ ଥିଲି ଏବେ କ'ଣ ହେଇଗଲି। ଭାବୁଛି ତୁମ ସହିତ ମୋର ଲାଷ୍ଟ କଲ୍ ହେଇଥିବ। ଦେଖ ପୁଅ, ଏହା ହିଁ ଜୀବନ, କେତେବେଳେ ଭଲ ତ କେତେବେଳେ ଖରାପ। ତୁ ନିଜେ ଭାବ, ଛୋଟ ଦିନରୁ ତୁ କେତେ ଭଲ ପାଠ ପଢ଼ିଛୁ, ତୁ ସ୍ପୋର୍ଟସ୍ରେ ବି ସବୁଠୁ ଆଗେଇ ହେଇକିନା ଥିଲୁ। ହେଲେ ଏବେ କିଛି ପ୍ରୋବ୍ଲେମ୍ ପାଇଁ ତୁ ଯଦି ତଳକୁ ଖସୁଛୁ, ସେଇଟା ଖରାପ ତ ନୁହେଁ, କାହିଁକିନା ଜୀବନରେ କେବେ କେବେ ଖରାପ ଦେଖିବା ବି ଉଚିତ। ଯେପର୍ଯ୍ୟନ୍ତ ତୁ ଜୀବନରେ ଖରାପ ଦେଖିବୁନି, ତୁ ଭଲ କିଛି କରିପାରିବୁନି। ତୁ ତ ଜାଣିଛୁ ତୋ ମାଆର ଦେହ ବି ଭଲ ନାହିଁ, ମୋର ବି ଦେହ ସେତିକି ଠିକ୍ ନାହିଁ, ହେଲେ ଆମ ସମସ୍ତଙ୍କର ଆଶା ତୋ ଉପରେ। ଯଦି ତୁ ଭାଙ୍ଗିଯିବୁ ତାହେଲେ ଆମମାନଙ୍କୁ ସମ୍ଭାଳିବ କିଏ? ଆମର ତୋ ଉପରେ ବହୁତ ଆଶା ଆଉ ଭରସା ଅଛି। କିଏ ଥାଉ ବା ନ ଥାଉ, ତୋ ମାଆ ଆଉ ମୁଁ ସବୁବେଳେ ତୋ ପଛେ ଛିଡ଼ା ହେଇଛୁ, କାହିଁକିନା ଆମେ ତୋ ମାଆ ଆଉ ବାପା। ହଁ ବାପା, ମୁଁ ବୁଝିଗଲି ତୁମେ କ'ଣ କହିଲୁ। ଆଜି ମନେ ଅଛି ଆଜି ଯାଏ ମୋ ମାଆ ଛୋଟ ଛୋଟ ମୋ ଇଭେଣ୍ଟର ଆଚିଭମେଣ୍ଟ ଗୁଡ଼ାକ କେତେ ଖୁସି ହେଉଥିଲେ। କ'ଣ ପାଇଁ ମୁଁ ତାଙ୍କର ସେ ତାଙ୍କ ମୋର ଥିବା ଏଇ ହସ ଗୁଡ଼ାକୁ ମୁଁ କ'ଣ ପାଇଁ ତାଙ୍କୁ ସାକ୍ରିଫାଇସ୍ କରିଦେବି? ହଁ ମୁଁ ଜାଣିଲି ମୁଁ କ'ଣ ଆଉ ମୁଁ କ'ଣ କରିପାରିବି। ମୁଁ ହାରି ଯାଇନି, ତୁମେ ଅଛ ମୋ ସହିତ, ଆଉ ରହିବ ବି। ହେଡ୍ ଅପ୍, ଷ୍ଟେ ଷ୍ଟ୍ରଙ୍ଗ, ଫେକ୍ ଏ ସ୍ମାଇଲ୍, ମୁଭ୍ ଅନ୍, ସଦାବେଳେ ଲଲିତ ବାସ୍ ଏଇଆ କହୁଥିଲା। ସେ ତା ବାପା ମାଆଙ୍କ ଚେହେରାକୁ ସାମ୍ନାରେ ରଖି ଆଖି ଆଗରେ ସେ ପଢ଼ି ବସିଲା, ଆଉ ପଢ଼ି ଚାଲିଲା। ସେ ସବୁଦିନ ବାସ୍ ହାର୍ଡ଼ ୱାର୍କ
ଡିଟର୍ମିନେସନ୍ ଆଉ କନ୍ସେନ୍ଟ୍ରେସନ୍ ସହିତ ତା କାମ କରି ଚାଲିଲା। ସେ କେବେ ବି କାହା ପାଇଁ ବି ଆଉ ରହିଲା ନାହିଁ। ସେ ବାସ୍ ଟ୍ରାଏ କଲା କି କେମିତି ଏଇ କଲେଜରୁ ଗୋଟେ ଭଲ ପ୍ଲେସମେଣ୍ଟ ନେଇକି ବାହାରିବ। ଆଉ सर, एज आई मेंशन इन माय नेम, आई एम रोहित कुमार सेठी। आई हैव कंप्लीटेड माय 10th एंड 12th फ्रॉम जवाहर नगर विद्यालय। नाउ आई एम परसुइंग माय पोस्ट इन गवर्नमेंट कॉलेज ऑफ इंजीनियरिंग कलाहांडी इन द ब्रांच ऑफ कंप्यूटर साइंस। व्हाई शुड यू हैव एज आई हैव सीन योर कंपनी इज नाउ रिक्वायरिंग ए डाटा साइंस इंजीनियर एंड आई हैव लॉ। अरे भैया, ऐसे भेड़ बकरी की तरह लाइन लगे हैं, ठीक है? आपको क्यों ले, वो बोलिए अच्छे से। Can you describe a real world problem you have solved using data science? Yes, I have done a lot of problems. One of the major problem is aur bhaiya salary kitna loge? Thank you so much sir. Thank you. Congratulations. Thank you sir. Finally batch 2021-25 hela end Lalit Lila ma topper au se sadavale kohutla। Accept yourself, love yourself and keep moving forward. If you want to fly, you have to give up what weighs you down.